ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜି ଦିନଟି ବହୁତ ଶୁଭପ୍ରଦ, କାରଣ ଆମ ଓଡ଼ିଶାର ଏହାକୁ ଗୋଟେ ଅଲଗା ଢଙ୍ଗରେ ପାଳନ କରିଥାନ୍ତି। ଖାସ୍ କରିକି ଚାଷୀମାନେ ଖଳାରେ ମେହି ଖୁଣ୍ଟକୁ ପୋତି, ତା ପାଖରେ ଧାନ କଠା ବସାଇ, ଚାଷରେ ବ୍ୟବହୃତ ଯେତେ ସାମଗ୍ରୀ ସବୁ ଏକାଠି କରି ଆମ୍ବ ଡାଳ, ଧୂପ, ଦୀପ ଲଗାଇ ପୂଜା କରିଥାନ୍ତି। ହେଲେ ଆମ ଭାରତବର୍ଷ ସାରା ଏହାକୁ ବିଭିନ୍ନ ନାମରେ, ବିଭିନ୍ନ ପଦ୍ଧତିରେ ପାଳନ କରାଯାଏ। ଯେମିତିକି ଆମର ମାନବ ଜୀବନ ସହିତ ପ୍ରକୃତି ଏବଂ ସୂର୍ଯ୍ୟ ଉପାସନାର ଗୋଟିଏ ସମ୍ମିଳିତ ଚିତ୍ରକୁ ଆଣି ମକର ସଂକ୍ରାନ୍ତି ଆସିଥାଏ। ଭାରତବର୍ଷର ବିଭିନ୍ନ ସ୍ଥାନରେ ମକର ସଂକ୍ରାନ୍ତିକୁ ଭିନ୍ନ ଭିନ୍ନ ନାମରେ ପାଳନ କରାଯାଏ। ଯେପରିକି ଆମ ଓଡ଼ିଶାରେ ଓ ଉତ୍ତର ଭାରତ ପଟେ ଏହାକୁ ମକର ସଂକ୍ରାନ୍ତି ନାମରେ ପାଳନ କରାଯାଏ। ଆପଣମାନେ ଯଦି ଗୁଜୁରାଟ, ମହାରାଷ୍ଟ୍ର ପଟକୁ ଯିବେ, ସେପଟେ ତାକୁ ଉତ୍ତରାୟଣ ସଂକ୍ରାନ୍ତି ନାମରେ ପାଳନ କରାଯାଏ। ଦକ୍ଷିଣ ଭାରତ ପଟେ ଏହାକୁ ପୋଙ୍ଗଲ ନାମରେ, ଆସାମ ପଟେ ମାଘ ବିହୁ ନାମରେ, ପଞ୍ଜାବ ପଟେ ଲୋହଡ଼ି ନାମରେ ପାଳନ କରନ୍ତି। ତେବେ ବିଭିନ୍ନ ନାମ ହେଲେ ଥିଲେ ମଧ୍ୟ ଏହାର ମୂଳତଃ ଭାବ ହେଉଛି ଗୋଟିଏ, ଯାହାକି ସୂର୍ଯ୍ୟର ଉପାସନା ସହିତ ଆମର ମାନବ ଜୀବନ ଏବଂ ପ୍ରକୃତିକୁ ମିଶାଇ ଦେବା ହେଲା ଏହାର ଲକ୍ଷ୍ୟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।